ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍ ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ ଆଜି ହେଉଛି ଏପ୍ରିଲ ମାସ ଚାରି ତାରିଖ ମଙ୍ଗଳବାର ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ आउँ सब्सक्राइब गरे बे। सब्सक्राइब बेल आइकन दबे बेलायकन दबा नाही चलंतु खबर नजर पकेबा लेट्स स्टार्ट भुवनेश्वर भुवनेसर ब्रह्मपुर रङ्गै को विमान पई उडापू अनुमति चलित एप्रिल रे प्रति सप्ताह को दुई थर उडा भरे अनुमति रविवार रबिवार बुधबार उडान भर नै राज्य सरकार अनुमति दिन्छ ତେ ଭୁବନେଶ୍ୱର ବ୍ରହ୍ମପୁର ରଙ୍ଗେଇ ଲୁଣ୍ଡାକୁ ବିମାନ ଉଡ଼ାଣ ନେଇ ମିଳିଛି ଅନୁମତି ପରବର୍ତ୍ତୀ ଖବର ଏବେ ସାଧାରଣ ଉପଭୋକ୍ତାଙ୍କ ପାଇଁ ଖୁସି ଖବର ଛଅଶହ ଏକାବନଟି ଜରୁରୀ ଔଷଧର ମୂଲ୍ୟ କମିଲା ସାଧାରଣ ଲୋକଙ୍କ ପାଇଁ ଖୁସି ଖବର କମିଲା ଅତ୍ୟାବଶ୍ୟକ ଔଷଧର ଦାମ ଛଅଶହ ଏକାବନଟି ଜରୁରୀ ଔଷଧର ଦାମକୁ ଏପ୍ରିଲ ମାସରୁ କମାଇ ଦିଆଯାଇଛି ସରକାରୀ ଏହି ଔଷଧମାନଙ୍କର ଦାମ ଧାର୍ଯ୍ୟ କରି ନେଇଛନ୍ତି ବର୍ତ୍ତମାନ ଏହି ଔଷଧ ଗୁଡ଼ିକର ଦାମ ଛଅ ଦଶମିକ ତେସ୍ତସେଣ୍ଟ କମାଇ ଦିଆଯାଇଛି ଦେଶରେ ମେଡ଼ିସିନ ଦ୍ୱାରା ଧାର୍ଯ୍ୟ କରୁଥିବା ବୋର୍ଡ଼ ଟ୍ୱିଟ୍ କରି ଏହି ସୂଚନା ଦେଇଛି ତ ସୂଚନା ମୁତାବକ ଆଠଶହ ସତୁରିଟି ମେଡ଼ିସିନ ମଧ୍ୟରୁ ଛଅଶହ ଏକାବନଟି ମେଡ଼ିସିନର ଦାମକୁ କମାଇ ଦିଆଯାଇଛି ଏନ୍ ପି ସିର କହିବା ମୁତାବକ ପୂର୍ବରୁ ଏହି ମେଡ଼ିସିନ ଦାମ ଷୋହଳ ଦଶମିକ ବାଷଠି ପରସେଣ୍ଟ କମାଇ ଦିଆଯାଇଥିଲା ଏହାପରେ ଆବଶ୍ୟକୀୟ ମେଡ଼ିସିନ ଦାମ୍ ବାର ଦଶମିକ ବାର ପ୍ରତିଶତ ବଢ଼ିବ ବୋଲି କୁହାଯାଇଥିଲା ହେଲେ ଏପ୍ରିଲ ଏକ ତାରିଖରୁ ଏହି ମେଡ଼ିସିନ ଦାମ୍ ଛଅ ଦଶମିକ ତେସ୍ତରି ପରସେଣ୍ଟ କମାଇ ଦିଆଯାଇଅଛି ପରବର୍ତ୍ତୀ ଖବର ରେଗୁଲାର ଅର୍ଡ଼ର ନ ମିଳିଲେ କାର୍ଯ୍ୟ ଛାଡ଼ ଆନ୍ଦୋଳନ କରିବେ ଚୁକ୍ତିଭିତ୍ତିକ ଶିକ୍ଷକ ଚୁକ୍ତି ଭିତ୍ତିକ ଶିକ୍ଷକଙ୍କୁ ରେଗୁଲାର କରାଇବା ଦାବିରେ ପୁଣି ରାଜରାସ୍ତାକୁ ଓହ୍ଲାଇଲେ ଶିକ୍ଷକ ଓଡ଼ିଶା ସରକାରୀ ହାଇସ୍କୁଲ ସିବି ଟି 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 ଶିକ୍ଷକ ସଂଘ ପକ୍ଷରୁ ପ୍ରତିବାଦ କରାଯାଇଛି ଭୁବନେଶ୍ୱର ଲୋୟର ପି ଏମ୍ଜିରେ ହଜାର ହଜାର ଶିକ୍ଷକ ବିକ୍ଷୋଭ ରାଲି କରିଛନ୍ତି ଶିକ୍ଷକମାନଙ୍କ ନିୟମିତ ପ୍ରକ୍ରିୟା ବିଳମ୍ବ ହେବା ଯୋଗୁଁ ପ୍ରାୟ ଅଠର ହଜାର ଶିକ୍ଷକ ଶିକ୍ଷୟତ୍ରୀମାନେ ଦୁଶ୍ଚିନ୍ତାରେ ଦିନ କାଟୁଛନ୍ତି ବାରମ୍ବାର ଦାବି ସର୍ତ୍ତେ ଶିକ୍ଷକଙ୍କ ଦାବି ପୂରଣ ହେଉନାହିଁ ଦିନେ କି ଦୁଇ ଦିନ ମଧ୍ୟରେ ସମସ୍ତ ଚୁକ୍ତି ଭିତ୍ତିକ ଶିକ୍ଷକଙ୍କୁ ରେଗୁଲାର ଅର୍ଡ଼ର ନ ମିଳିଲେ କାର୍ଯ୍ୟ ଛାଡ଼ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛନ୍ତି ପରବର୍ତ୍ତୀ ଖବର ଚୁକ୍ତି ଭିତ୍ତିକ ଶିକ୍ଷକଙ୍କ ଦାବି ପ୍ରସଙ୍ଗ ଗଣଶିକ୍ଷା ମନ୍ତ୍ରୀ କହିଲେ ଆଲୋଚନା ହୋଇଛି ସୁଫଳ ନିଶ୍ଚୟ ମିଳିବ ଚୁକ୍ତି ଭିତ୍ତିକ ଶିକ୍ଷକଙ୍କ ଆନ୍ଦୋଳନ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସେ କହିଛନ୍ତି ଚୁକ୍ତି ଭିତ୍ତିକ ଶିକ୍ଷକଙ୍କ ଦାବି ସମ୍ପର୍କରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ତିନି ରାଉଣ୍ଡ ଆଲୋଚନା ହୋଇଛି ତେବେ ବିଚାର ବିମର୍ଶ ଚାଲିଛି ଅନୁରୋଧ ରହିବ ଅପେକ୍ଷା କରନ୍ତୁ ଆଲୋଚନାର ସୁଫଳ ନିଶ୍ଚୟ ମିଳିବ ସରକାରଙ୍କ ସହ ଆଲୋଚନାର ସୁଫଳ ସବୁ ସମୟରେ ମିଳିଛି ତେଣୁ ଧୈର୍ଯ୍ୟ ସହ ଆଲୋଚନାକୁ ଅପେକ୍ଷା କରିବା ଦରକାର ଆନ୍ଦୋଳନକୁ ନଯାଇ ଆଲୋଚନା ଜାରି ରଖିବ ବୋଲି କହିଛନ୍ତି ପରବର୍ତ୍ତୀ ଖବର ସିଲାବସ ବଦଳାଇଲେ ଯୋଗୀ ସରକାର ଛାତ୍ରଛାତ୍ରୀ ପଢ଼ିବେନି ମୋଗଲ ଇତିହାସ ଇତିହାସରୁ କଟିଲା ମୋଗଲ ପାଠ ଇତିହାସ ବହିରେ ମୋଗଲ ସମ୍ରାଟଙ୍କ ବିଷୟରେ ଆଉ ପଢ଼ିବେନି ପିଲା ଉତ୍ତରପ୍ରଦେଶ ବିଦ୍ୟାଳୟରେ ମୋଗଲମାନଙ୍କ ବିଷୟରେ ଇତିହାସ ଶିକ୍ଷା ଦିଆଯିବ ନାହିଁ ଯୋଗୀ ସରକାର ଉତ୍ତରପ୍ରଦେଶରେ ପିଲାମାନଙ୍କ ଶିକ୍ଷାରୁ ମୋଗଲ ନାମକ ଇତିହାସକୁ ବନ୍ଦ କରିଦେଇଥିବା ସୂଚନା ଆସିଅଛି ପରବର୍ତ୍ତୀ ଖବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲି ଦିଲ୍ଲୀରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ସିବିଆଇର ହୀରକ ଜୟନ୍ତୀ କାର୍ଯ୍ୟକ୍ରମ ଉଦ୍ଘାଟନ କରିଛନ୍ତି ଏହି ଅବସରରେ ସେ ପୁନେ ଶିଲଙ୍ଗ ଏବଂ ନାଗପୁରରେ ସିବିଆଇ ନବନିର୍ମିତ କାର୍ଯ୍ୟାଳୟର ଉଦ୍ଘାଟନ କରିଛନ୍ତି ଏହି ନୂଆ କାର୍ଯ୍ୟାଳୟ ସିବିଆଇକୁ କାର୍ଯ୍ୟ କରିବା ପାଇଁ ସହାୟତା ପ୍ରଦାନ କରିବ ବୋଲି ପ୍ରଧାନମନ୍ତ୍ରୀ କହିଥିବା ସୂଚନା ଆସିଅଛି ପରବର୍ତ୍ତୀ ଖବର ମାନହାନି ମାମଲାରେ ରାହୁଲ ଗାନ୍ଧୀଙ୍କୁ ତେର ଏପ୍ରିଲ ଯାଏଁ ମିଳିଲା ଜାମିନ ତିନି ମେରେ ହୋଇଥିବା ପରବର୍ତ୍ତୀ ଶୁଣାଣି ମାନହାନି ମାମଲାରେ ସୁରତ ମାଜିଷ୍ଟ୍ରେଟ୍ କୋର୍ଟ ରାହୁଲ ଗାନ୍ଧୀଙ୍କୁ ଦେଇଥିବା ଦୁଇ ବର୍ଷ ଜେଲ୍ ଦଣ୍ଡ ବିରୁଦ୍ଧରେ ରାହୁଲ କାଲି ସେସନ୍ କୋର୍ଟରେ ଅପ୍ରିଲ କରିଥିଲେ କୋର୍ଟ ରାହୁଲଙ୍କ ଅପ୍ରିଲ ଶୁଣାଣି ଆଗାମୀ ମେ ମାସ ତିନି ତାରିଖକୁ ଧାର୍ଯ୍ୟ କରିଛନ୍ତି ତେବେ ରାହୁଲଙ୍କୁ ତେର ଏପ୍ରିଲ ଯାଏଁ ଜାମିନ ମିଳିଛି ପରବର୍ତ୍ତୀ ଖବର ବିଜେପି ଓ ମୋଦି ସରକାରଙ୍କୁ ଘେରିଲେ ରାହୁଲ କହିଲେ ପ୍ରଶ୍ନ ପଚାରିବା କେବେ ବନ୍ଦ କରିବେନି ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ ସେୟାର କରି ପୁଣି ବିଜେପି ଓ ମୋଦି ସରକାରଙ୍କୁ ଘେରିଛନ୍ତି ରାହୁଲ ପ୍ରଶ୍ନ ପଚାରିବା ସେ କେବେ ହେଲେ ବନ୍ଦ କରିବେ ନାହିଁ ବୋଲି କହିଛନ୍ତି ରାହୁଲ ৰাজ্যসভা সদ্যতা ৰুজু কৰি কি জেল ভিতৰত পূৰ্ব ডৰাইবা কেষ্টা কলেবী সেই সফল হব নাই কাৰণ সেইবাবে কাহো ডৰতি নাই বুলি কৈছিল ৰাহুল পৰৱৰ্তী খবৰ মোদী দুনিয়া সবুঠ লোকপ্ৰিয় নেতা পচৰে পঢ়িলে বাইডেন ৰুইচি চেনেক ତେବେ ଦୁନିଆର ସବୁଠୁ ଲୋକପ୍ରିୟ ନେତାଙ୍କ ମଧ୍ୟରେ ପୁଣି ପ୍ରଥମ ସ୍ଥାନରେ ଆସିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଛରେ ପଡ଼ିଲେ ଆମେରିକା ରାଷ୍ଟ୍ରପତି ଜେ ବାଇଡେନ୍ ବ୍ରିଟେନ୍ର ପ୍ରଧାନମନ୍ତ୍ରୀ ଋଷି ସୈନିକ ଏ କଥା ଆମେ କହୁନୁ ଏହା ଏକ ସର୍ଭେ ରିପୋର୍ଟରୁ ସାମ୍ନାକୁ ଆସିଅଛି ଗ୍ଲୋବାଲ ଡିସିଜନ୍ ଇଣ୍ଟେଲିଜେନ୍ସ ଫାର୍ମ ମନିଂ କଣ୍ଟ୍ରେସ୍ ପ୍ରକାଶ କରିଥିବା ସର୍ଭେ ରିପୋର୍ଟ ଅନୁସାରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱର ସବୁଠୁ ଲୋକପ୍ରିୟ ନେତା ଭାବେ ପୁଣି ପ୍ରଥମ ସ୍ଥାନରେ ରହିଥିବା ସୂଚନା ଆସୁଅଛି ପରବର୍ତ୍ତୀ ଖବର ରାଜ୍ୟରେ ପୁଣି ସକ୍ରିୟ ହେଲା ଆଉ ଏକ ପଶ୍ଚିମା ଝଡ଼ ଏହାର ପ୍ରଭାବରେ ଆସନ୍ତା ସାତ ତାରିଖ ପର୍ଯ୍ୟନ୍ତ ଉତ୍ତର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଏଥିପାଇଁ କାଲି ପର୍ଯ୍ୟନ୍ତ ରାଜ୍ୟର ତେର ଜିଲ୍ଲାକୁ ସତର୍କ ଜାରି କରାଯାଇଛି ଭଦ୍ରକ ଯାଜପୁର କଟକ ଖୋର୍ଦ୍ଧା କେନ୍ଦ୍ରାପଡ଼ା ଜଗତସିଂହପୁର ପୁରୀଗଞ୍ଜମ ଗଜପତି ରାୟଗଡ଼ା କୋରାପୁଟ ମାଲକାନଗିରି ଏବଂ ନବରଙ୍ଗପୁର ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ କିଛି ସ୍ଥାନରେ ଘଣ୍ଟା ପ୍ରତି ଚାଳିଶରୁ ପଚାଶ କିମି ବେଗରେ ପବନ ବହିବ ଅଧିକାଂଶ ସ୍ଥାନରେ କୁଆପଥର ବର୍ଷା ହେବା ନେଇ ଆଲର୍ଟ କରିଛି ପାଣିପାଗ କେନ୍ଦ୍ର ଏପ୍ରିଲେ ପନ୍ଦର ତାରିଖରୁ ରାଜ୍ୟରେ ପୁଣି ଉପରମୁହାଁ ହେବ ପାରଦ ଯଦି ପଶ୍ଚିମା ଝଡ଼ ପ୍ରଭାବ କମିଯାଏ ତେବେ ଅସ୍ୱାଭାବିକ ଭାବେ ତାପମାତ୍ରା ବୃଦ୍ଧି ହେବ ଯଥେଷ୍ଟ ସମ୍ଭାବନା ରହିଥିବା ସୂଚନା ଆସିଅଛି ପରବର୍ତ୍ତୀ ଖବର ଦେଶରେ ପୁଣି ହୋଇପାରେ ଲକ୍ଡାଉନ୍ ଦେଶରେ ତିନି ହଜାର ଉପରେ ରହିଛି ଦୈନିକ ସଂକ୍ରମଣ ସକ୍ରିୟ ରୋଗୀ ସଂଖ୍ୟା କୋଡ଼ିଏ ହଜାର ପାରେ ହେଲା ଗତ ତିନି ଦିନ ହେଲା ଭାରତରେ ଦୈନିକ କରୋନା ସଂକ୍ରମଣ ତିନି ହଜାର ପାରେ ରହିଛି গত 24 ঘন্টায় দেশরে তিন হাজার ছশো একচাশ করোনা পজিটিভ চিহ্নট হয়েছেন দেশের করোনার সক্রিয় সংখ্যা কোড়ি হাজার শহে উনিশ হয়েছি କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଅଛି ଆଗକୁ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ିଲେ ଯେଉଁ ଜାଗାରେ ବଢ଼ିବ ଯେଉଁ ଡିଷ୍ଟ୍ରିକ୍ଟରେ ବଢ଼ିବ ସେସବୁମାନଙ୍କରେ ଆଗକୁ ଲକ୍ଡାଉନ୍ ମଧ୍ୟ ହେବା ନେଇ ବିଶେଷ ସୂତ୍ରରୁ ଜଣାପଡ଼ୁଅଛି ପରବର୍ତ୍ତୀ ଖବର ପୁଣି ସାମାନ୍ୟ କମିଲା ସୁନା ଦର ଆଜି ଭାରତୀୟ ବଜାରରେ ବାଇଶ କ୍ୟାରେଟ୍ ସୁନା ଦଶ ଗ୍ରାମକୁ ଚଉବନ ହଜାର ସାତଶହ ତିରିଶ ସେହିପରି ଚବିଶ କ୍ୟାରେଟ ସୁନା ଅଣଷଠି ହଜାର ସାତଶହ ପଚାଶ ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଆଜି ବାଇଶ ଓ ଚବିଶ କ୍ୟାରେଟ ସୁନା ଦଶ ଗ୍ରାମକୁ ପଞ୍ଚାବନ ହଜାର ଷାଠିଏ ହଜାର ରହିଅଛି ପରବର୍ତ୍ତୀ ଖବର ଷ୍ଟେଟ୍ ବ୍ୟାଙ୍କର ୟୁ ପି ଆଇ ସେବା ବାଧାପ୍ରାପ୍ତ ନାହିଁ ନଥିବା ହଇରାଣ ହୋଇଛନ୍ତି ଗ୍ରାହକ ଷ୍ଟେଟ୍ ବ୍ୟାଙ୍କ ୟୁଜର୍ସଙ୍କ ପାଇଁ ଜରୁରୀ ଖବର ଗତକାଲିଠାରୁ କାମ କରୁନି ବ୍ୟାଙ୍କର ୟୁ ପି ଆଇ ତେବେ ଟ୍ରାଞ୍ଜାକ୍ସନ୍ରେ ଲୋକ ହଇରାଣ ହୋଇଛନ୍ତି ଷ୍ଟେଟ୍ ବ୍ୟାଙ୍କର କୌଣସି ଅନଲାଇନ୍ ସେବା କାମ କରୁନଥିବା ସୂଚନା ରହିଅଛି ଏହି ସୂଚନା ଦେଇଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ তে এপ্রিল এক তারিখে মধ্যে ব্যাঙ্কর সরভর ডাউন লা সেইপরে এপ্রিল দুই তারিখের দিন গোটে তিরিশ রু চার তেয়ালশ মিনিট পর্যন্ত ইন্টারনেট ব্যাঙ্কিং ইনো ইউপিআই সেবা মধ্য বাধাপ্রাপ্তা সূচনা রবর্তী খবর মদ দুর্নীতি মামলার মনীষ সোদিয়া বিচার বিভাগীয় হাজত অবধি পি বড়া মদ দুর্নীতি অভিযোগের আপ নেতা মনীষ সুদিয়াঙ্কর বিচার বিভাগীয় হাজত অবধি ପୁଣି ବଢ଼ିଅଛି ସୋମବାର ପୁଣି ଦୁଇ ସପ୍ତାହ ଅବଧି ବଢ଼ାଇଲେ ଦିଲ୍ଲୀ କୋର୍ଟ ମଦ ଦୁର୍ନୀତି ଅଭିଯୋଗରେ ସିବିଆଇ ଓ ଇଟି ଅଲଗା ଅଲଗା ଭାବେ ତଦନ୍ତ କରୁଛନ୍ତି ତେବେ ମାମଲାର ଶୁଣାଣି ବେଳେ ସିବିଆଇ ସଶୋଦିଆଙ୍କୁ କୋର୍ଟରେ ହାଜର କରାଯାଇ ବିଚାର ବିଭାଗୀୟ ହାଜତ ସମୟ ବଢ଼ାଇବାକୁ ଆବେଦନ କରିଥିଲା କୋର୍ଟ ସିବିଆଇର ଆବେଦନକୁ ଅନୁମୋଦନ କରି ଏପ୍ରିଲ ସତର ତାରିଖ ପର୍ଯ୍ୟନ୍ତ ମନୀଷୀଙ୍କୁ ଜୁଡ଼ିସିଆଲ କଷ୍ଟ୍ୟୁଟିଭ ସମୟ ବଢ଼ାଇ ଦେଇଛ ପରବର୍ତ୍ତୀ ଖବର ପୁଣି ରାସନ କାର୍ଡ଼ ଧାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର ରାସନ କାର୍ଡ଼ରେ ମିଳିବ ହଜାର ଟଙ୍କା ପୂର୍ବରୁ ରାସନ କାର୍ଡ଼ରେ ହଜାର ଟଙ୍କା ମିଳିଥିବା ବେଳେ ଏବେ ପୁଣି ରାସନ କାର୍ଡ଼ ଧାରୀଙ୍କ ପାଇଁ ଆସି ଏକ ବହୁତ ବଡ଼ ଖୁସି ଖବର ତେବେ ଏହାରି ଭିତରେ ବିଭିନ୍ନ ରାଜ୍ୟ ସରକାର ରାସନ କାର୍ଡ଼ରେ ବିଭିନ୍ନ ପ୍ରକାର ସହାୟତା ଘୋଷଣା କରୁଥିବା ବେଳେ କେନ୍ଦ୍ର ସରକାର ମଧ୍ୟ କୋଭିଡ଼ ଆରମ୍ଭ ଦିନଠାରୁ ଏବେ ପର୍ଯ୍ୟନ୍ତ ମାଗଣା ରାସନ ସାମଗ୍ରୀ ଘୋଷଣା କରିଛନ୍ତି ଯାହା ଦୁଇହଜାର ତେଇଶ ଡିସେମ୍ବର ପର୍ଯ୍ୟନ୍ତ ମିଳିବ ଏବେ ଚଉରାଅଶୀ କୋଟିରୁ ଅଧିକ ହିତାଧିକାରୀଙ୍କ ରାସନ କାର୍ଡ଼ରେ ଆସୁଛି ଏକ ବହୁତ ବଡ଼ ଖୁସି ଖବର তে কেন্দ্র এবং রাজ্য সরকার বিভিন্ন যোজনা করলে রাজ্য সরকার মানে রাসন কার্ডে বিভিন্ন প্রকার প্যাকেজ আনুঁচ জরিয়ারে কার্ড জরিয়া হিতধিকারী মানুষ মগণা চাউল গহম যোগাই দিয়া যাচ্ছে ଏବେ ସେହିପରି ତାମିଲନାଡ଼ୁ ସରକାର ମାଗଣା ରାସନ କାର୍ଡ଼ ଯୋଗାଇ ଦେଉଥିବା ବେଳେ ଏବେ ମହିଳାମାନଙ୍କୁ ଗୃହଲକ୍ଷ୍ମୀ ଯୋଜନା ନାଁରେ ଏବେ ହଜାର ଟଙ୍କା ଲେଖାଏଁ ଦେବା ଲାଗି ପୂର୍ବରୁ ଘୋଷଣା କରିଥିବା ବେଳେ ଏବେ ମହିଳାଙ୍କ ଖାତାରେ ପ୍ରତି ମାସ ମିଳିବ ହଜାର ଟଙ୍କା তে এর ভিতরে রাসন কার্ডধারী বহু বড় খুশি খবর দিয়েছেন সরকার তামিলনাড়ু সরকার এপরি ঘোষণা করে বিভিন্ন রাজ্য সরকার মানে আগু কি এপর যোজনা আনিপারে বলে বিশেষ সূত্রে জনা পড়ুছি পরবর্তী খবর এবে চাষীপ বহুত বড় খুশি খবর কৃষি ঋণ ছাড় কলে সরকার ତେବେ ଏହାରି ଭିତରେ ବିଭିନ୍ନ ରାଜ୍ୟ ସରକାର କୃଷକ ଭାଇମାନଙ୍କ ପାଇଁ ବିଭିନ୍ନ ପ୍ରକାର ଆର୍ଥିକ ସହାୟତା ଯୋଗାଇ ଦେଉଥିବା ବେଳେ ସେହିପରି କେନ୍ଦ୍ର ଏବଂ ରାଜ୍ୟ ସରକାରମାନେ ମଧ୍ୟ ଚାଷୀଙ୍କ ଆର୍ଥିକ ସହାୟତା ସ୍ୱରୂପ କାଳିଆ ଏବଂ କିଷାନ ଯୋଜନାରେ ଟଙ୍କା ମଧ୍ୟ ବାଣ୍ଟୁଛନ୍ତି ତେବେ ଏହାରି ଭିତରେ ଚାଷୀଙ୍କର ଆର୍ଥିକ ଏବଂ ଉନ୍ନତି ପାଇଁ ଏ ସମସ୍ତ ଯୋଜନା ହେଉଥିବା ବେଳେ ଏବେ ଚାଷୀଙ୍କ ପାଇଁ ଆସି ଆଉ ଏକ ବହୁତ ବଡ଼ ଖୁସି ଖବର চাষী মহলের খুশি পাই ক্ষতি হাউবা চাষী ভরণা সরকার যাকে এক পোর্টাল খোঁজিচ্ছেন পোর্টাল মাধ্যমে সার বিহন ঠু আ ধান দেওয়া পর্যন্ত যা কি কা হিতধিকারী পি এম কিষান হিতধিকারী মানে এই সাইটরে আবেদন করা দ্বারা চাষী মানে বেফিট পাচ্ছেন ତେବେ ଏହାରି ଭିତରେ ଚାଷୀ ଭାଇମାନଙ୍କୁ ଏକ ଲକ୍ଷ ଟଙ୍କା ଋଣମୁକ୍ତ କରିଛନ୍ତି ପଞ୍ଜାବ ସରକାର ପୂର୍ବରୁ ଘୋଷଣା କରିଥିବା ବେଳେ ଏବେ ସମ୍ପୂର୍ଣ୍ଣ ଭାବେ ଏକ ଲକ୍ଷ ଟଙ୍କା ଚାଷୀଙ୍କୁ ଋଣମୁକ୍ତ କରିଛନ୍ତି ତେବେ ଚାଷୀଙ୍କର ବ୍ୟାଙ୍କ ଖାତାରେ ଏହି ଟଙ୍କା କ୍ରେଡ଼ିଟ୍ ହେବା ଫଳରେ ଏବେ ଋଣମୁକ୍ତ ହୋଇଛି एपरि को कृषक पोर्टाल माध्यम व्यवस्था को चालिस रु पचास हजार टङ् पर्यंत ऋणमुक्त हुे विशेष सूत्र जनापडु चासीको क्षय क्षति बाबे मोर्टाल माध्यमले कर सब्सिडी ठु आरम्भमुक्त गरिदि पर्न्त आगको यहीपरि व्यवस्था आइपऱ्यो बोली जनापडु बास यही इनफर्मेसन भिडियो शेष पर्य देखिथ्यो बहुत बहुत धन्यवाद